সেগুলা বি ভুল বুঝুছু আর যা শুনুছু সব ভুল শুনুছু রে সব দেখো তুমি মতে বিশ্বাস করো মু তোমার সেই সুমন তোমার স্ত্রী এ সুমন তুমি আলোক বলে অবৈ চেষ্টা করো নিজ আখিরে দেখিবা ঘটনাকু আর নিজ কানের শুনিতিবা কথাকু তুমি কি মতে ভুলেবা চেষ্টা করো আলোক এ সুমন ମୁଁ ତମକୁ ଲଭ୍ ମ୍ୟାରେଜ୍ କରି ବିବାହ କରିଥିଲି ଆମେ ଦୁହେଁ ଭଲ ପାଇ ସଂସାର କରିଥିଲୁ ଏଇ ସୁମନ ପାଇଁ ମୋ ପରିବାର ମୋ ଚାରିପଟ ବନ୍ଧୁ ବାନ୍ଧବକୁ ସମସ୍ତଙ୍କୁ ମୁଁ ଛିନ୍ନ କରିଦେଇଥିଲି ୟାରି ହାତ ଧରି ଏତେ ବଡ଼ ଦୁନିଆରେ ଗୋଟିଏ ସଂସାର କରିବା ପାଇଁ ଚେଷ୍ଟା କରିଥିଲି ମୋର ସବୁ ସ୍ୱପ୍ନକୁ ଏଇଠି ଛାଡି ଦେଇ ଯାଇଥିଲି ଗଲାବେଳେ ତମେ କହିଥିଲ ନା ସୁମନ ତମ ଆଖିରୁ ଧାର ଧାର ଏଇ ଲୁହ ବହିଥିଲା ଏଇ ଦେଖ ଏଇ ରୁମାଲରେ ତୋମର ସେଇ ଆଖିର ଲୁହକୁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି ଏଇ ଦେଖ ସେ ରୁମାଲ କେବେ ବି ମୁଁ ଧୋଇଛି ମୋ ସୁମନର ଲୁହ ମୋ ସ୍ତ୍ରୀର ଲୁହ ବେଳେବେଳେ ମୋ ସୁମନ କଥା ମନେ ପଡ଼ିଗଲେ ମୋ ସ୍ତ୍ରୀ କଥା ମନେ ପଡ଼ିଗଲେ ଏଇ ଲୁହ ବି ରୁମାଲକୁ ପାଟିରେ ଚାପି ଧରିଥିଲେ ମୁଁ ତମଠାରୁ ଯେତେ ଦୂରରେ ରହିଥିବି ତମ ପିପି ମୋ ବଞ୍ଚିଛି ଆଜି ବି ବଞ୍ଚିଛି ସ୍ମର କିନ୍ତୁ ତୁମେ ମୋତେ ପାରି ଦେବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି ମୋ ସାଙ୍ଗ ମୋ କଥାକୁ ଟିକେ ବିଶ୍ୱାସ କରି ଆମ ଆମେ କେହି ତୋ ବିଶ୍ୱାସରେ ଧୋକା ଦେଇନି ସୁମନ ଏ ସୁମନ ଏ ସୁମନ ଆଜି ବି ତୋରେ ହିଁ ରହିଥିଲେ ସୁମନ ଏ ସୁମନ ତୋରେ ହିଁ ରହିଥିଲେ ସୁମନ କିନ୍ତୁ ଚଳିବି ସୁମନ ମୁଁ ସାରା ଜୀବନ ଚଳିବି ମୁଁ ଜାଣିନଥିଲି ସୁମନ ପ୍ରେମିକା ମାନେ ସ୍ତ୍ରୀ ହେଇଗଲେ ତାଙ୍କ ସ୍ୱାମୀ କି ଏମିତି ମାରି ଦିଅନ୍ତି ବୋଲି ଏ ତ୍ୟାଗ ଧର୍ମ ଆଉ ବନ୍ଧୁତ୍ୱ ଭିତରେ ସନ୍ଦେହଟା ଯାଇ ଏମିତି ଖେଳ ଖେଳେ ସେଇଟା ବି ମୁଁ ଜାଣିନଥିଲି ଯେ ଆନ ଆରେ ଏଥିରେ ତମ ଦୁଇ ଜଣଙ୍କର କିଛି ଦୋଷ
ମୋ ସ୍ତ୍ରୀକୁ ମୁଁ ତୋ ପାଖରେ ଛାଡ଼ି ଦେଇ ଯାଇଥିଲି। ମୋ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ କଥା ମନେ ପକେଇଲାନି। ତୁ ବା ବନ୍ଧୁ ବା ବନ୍ଧୁ ପତି କଥା କେମିତି ମନେ ପକେଇଥାନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଠିକ ସେଦିନ ଏମିତି ତାଙ୍କ ସ୍ତ୍ରୀ ସୀତାକୁ ଚିହ୍ନି ପାରିନଥିଲେ। ସେଇଦିନ ଠାରୁ ପ୍ରତ୍ୟେକ ସୀତା ମାନଙ୍କୁ ତାଙ୍କ ସ୍ୱାମୀମାନେ ଚିହ୍ନି ପାରୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ସନ୍ଦେହର ଅଗ୍ନିକୁଟରେ ପ୍ରତ୍ୟେକ ସୀତା ମାନଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡୁଛି। ରାମଚନ୍ଦ୍ର ହବା ପାଇଁ ମନା ନାହିଁ ରେ ଆଲୋ, କିନ୍ତୁ ଆଲୋ ସେ ରାମଚନ୍ଦ୍ର ଯିଏ ମାତା ସୀତାଙ୍କୁ ବନବାସକୁ ପଠେଇ ଦେଇଥିଲେ, ସେ ରାମଚନ୍ଦ୍ର ନ ହବା ପାଇଁ କିଏ ବନ୍ଧୁର ତତେ ଅନୁରୋଧରେ ଆଲୋ ନିଜ ସ୍ତ୍ରୀ ଆଉ ଜଣକୁ ସ୍ୱାମୀ ଭାବିବ, ଆଉ ନିଜ ଝିଅ ଆଉ ଜଣକୁ ଡାଡି ଡାକିବ, ଆଉ ନିଜ ସ୍ତ୍ରୀ ଆଉ ଗୋଟେ ବନ୍ଧୁ ପତ୍ନୀ ଗାଲରେ ଚୁମ୍ବନ ଦବ, ଏ କଥା ଭାବିଲେ କୋଉ ରାମଚନ୍ଦ୍ର ଧୈର୍ଯ୍ୟ ରହିବ ବେ ସନ୍ଦୀପ? ମୋର ତୁମକୁ କିଛି କହିବାର ନାହିଁ, ତମେ ଏଇଠି ଖୁସିରେ ରୁହ, ଆନନ୍ଦରେ ରୁହ। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେଲେ ମୋ ଝିଅ ଲୋରିକି ତମେ ପଠେଇ ଦିଅ। ଉଠୁଛି ମୋର ଅସ ଅଛି, ତା ଦେହରେ ମୋ ରକ୍ତ ଅଛି, ତା କଥାରେ ମୋ କଥା ଅଛି। ଦିଅ ମୋ ନଦୀକି ତମେ ପଠେଇ ଦିଅ। ସେମିତି ଗପ କହିବି, ଗୀତ ଗାଇବି, ଅଗ୍ନା ଅଗ୍ନି ବନସ୍ତ କଥା, ବୁଢ଼ି ଅଶୁଣୀ କଥା ତୁ ଜାଣିଛୁ ମା? ସେ ବୁଢ଼ି ଅଶୁଣୀ ତା ବାପାକୁ ଖାଇଦେଲା, ଆଉ ତା ଛୋଟ ଛୁଆଟି ତା ମାଆକୁ ପଚାରିଲା, ଏ ମା ତୁ କାହିଁକି ମୋ ବାପାକୁ ଖାଇଦେଲୁ? ଆଉ ସେ ବୁଢ଼ି ଅଶୁଣୀଟା ତା ମାଆକୁ କିଛି କହିପାରିଲାନି। ତାପରେ ତା ପେଟରେ ପୁଣି ଭୋକ ପଡ଼ି ପୁଣି ଗୋଟିଏ ସ୍ୱାମୀକି ଖାଇ ଆଉ ଗୋଟିଏ ସ୍ୱାମୀ ପାଖକୁ ଚାଲିଯାଏ। ଦହଳ ମାଣ୍ଡିଆ କିଆରୀ ଭିତରେ ପଶି ତା ବାପାକୁ ଖୋଜେ, ତା ଗୀତକୁ ଖୋଜେ, ଆଉ ତାର ତାର ଯେ ବୋଲା ବାପାଟା ମଶାଡ଼ି ଭିତରୁ ଉଠି ଆସି କୁହେ, ଦୁଅରେ ଭାଇଆ ଦୁଅ ଝିଅ ସିନା ଶୋଇଯାଏ, ହେଲେ ବୁଢ଼ୀ ଅସୁବିଧା ନିଦରେ ଉଠେ। ସେ ତା ସ୍ୱାମୀକୁ ଖୋଜେ, ଝିଅକୁ ବି ଖୋଜେ, କାହାକୁ ନ ପାଇ ଶେଷରେ ସାତ ତଳ ପାଣି ଭିତରେ ପଶି ସେ ଆତ୍ମହତ୍ୟା କରିଦିଏ। ସକାଳ ହୁଏ, ସମସ୍ତେ ସେଇ ଅସୁଣୀ ବୁଢ଼ୀକୁ ଖୋଜନ୍ତି, କିନ୍ତୁ କେହି ପାଆନ୍ତିନି। ସେଇ ଅସୁଣୀ ବୁଢ଼ୀ ଯା ଗୋଟାଏ କାହାଣୀ ହେଇ ରହିଯାଏ ରେ ଆଲୋ, କିନ୍ତୁ ଅସୁରୁଣୀ ବୁଢ଼ୀଟା ସାତ ତଳ ପାଣି ଭିତରେ ପଶି ସାତ ତଳ ପଙ୍କ ଭିତରେ ଗୋଟିଏ ନଅର ତିଆରି କରେ, ଆଉ ସେଇ ନଅର ଭିତରେ ଅସୁଣୀ ବୁଢ଼ୀଟା ତା ଦ୍ୱିତୀୟ ସ୍ୱାମୀକୁ ନେଇ ଖୁବ୍ ଭଲରେ ରୁହେ, ଖୁସିରେ ରୁହେ। ମୁଁ ତତେ ଏମିତି ସବୁଦିନେ ଗପ କହିବି, ତୁ ସତ କହୁଛୁ, ତୁ ସତ କହୁଛୁ ମା, ତୁ ସତ କହୁଛୁ।
ଆଜିକାଲି ଡ୍ୟୁଟା ମୋର ଏତେ ବଢି ଯାଇଛି ଯେ ତୋତେ ଗପ କହିବାକୁ ମୋ ପାଖରେ ସମୟ ବି ନାହିଁ। ଏ ସୁମନ, ଏଇଠି ର ତୋ ମମି ପାଖରେ ର ତୋ ଡାଡି ପାଖରେ ର ଏ ସୁମନ, ଏ ଲୋଟା ବି ମୋତେ ଭୁଲି ଗଲା। ମୋ ପାଖରୁ ଛଡେଇ ନେଇଛ, ଏ ସ୍ମୃତିଟା ମୋ ପାଖରେ ରହିବ କାହିଁକି? ଜାଣିଲରି ତୁ ମୋ ପାଖକୁ ଯା। ତମର ତ ଏତିକି ସରୁ ଚପଲ ଥିଲା, ଇଏ ଏତେ ମୋଟା ହେଲି ଗୋଡ ଫୋଡ ମୋଡି ହେଇଯାଉ, ଇଏ ଦେଲା କି ଆଗୁ? ସିଏ କାନ୍ଧରେ ଯେଉଁଟା ହଲୁଛି ସେଇଟା କଣ? ଭଲ ଭଲ କଳା ରଙ୍ଗ ଭଲ ଦେଖାହଉଛି, ଏଇଟା ମୁଁ ତ ଦେଇନଥିଲି, ଏଇଟା ବି କୋଉଠୁ ପାଇଲ? ମୁଁ ଯୋଉଟା ତମକୁ ନ ଦେଇଛି ତମେ ସେଗୁଡାକ କଣ ୟୁଜ କରୁଛ? ଶଳା ମୁଁ ପଚାରିବିନି, ସନ୍ଦେହ ହେଲା କଣ ହେଲା? ନାଇଁ ନାଇଁ କଣ ହେଲା, ତମେ ମତେ ସନ୍ଦେହ କରୁଛ କି? କଥା ଆହୁରି ଡିଫେକ୍ଟ ଅଛି, ମୋ ମୁଣ୍ଡରେ ହାତ ରଖିବ, ଇରେ ମୁଣ୍ଡରେ ହାତ, ମୁଣ୍ଡରେ ହାତ, ଏ ମଥାରେ ଯୋଉ ସିନ୍ଦୁରଟା ଲାଗିନି ସେଇଟା ନ୍ୟାସନାଲ ନା ରିଜିଓନାଲ? ଏ ଯୋଉ ସିନ୍ଦୁରଟା ଯଦି ତମେ ଏମିତି କହୁଛ, ଇଏ ଶଳା ଯୋଉ ନାଳୁଆଟା ସେ ଟାଉକା ଟାଉକା ସିଏ ଏଠିକି ଯିବା ଆସିବା କଣ ପାଇଁ କରୁଛି?
सोला से त तम विभाग लोक तब छ तम क्वार्टर को छी मु काहे कि ताको मना करबि जे आ जदी मना करबि से तम अपर ऑफिसर तोर तम खराब हेतो बनी ठीक ठीक आ एथु जणा पला होलचु काहे कि र ये एथु जणा पला कोन ता सेहि दिबे ता किछ कहुनु आ कोन कहबि जे ए चाह कपड़ा कपड़े पी छदी चश्मा एहिली पानी पी ए साड़ी सब पूरा दउ छंती आउ किछ दउ नै मल्ला आउ किछ देखिला ए साड़ी ता हां पूरा की हम जाने माने ए मिटिया साड़ी ए कॉलर देखिला खड़ा बजाती माइकिनिया खड़ा घर संध पुरै तू खड़ा जो प्रेम कर तो मते देखला अंचल अंचल खड़ा नीरे खड़ा हेला नहीं नहीं तोने बाप को हाथ तो खेलो हेटी बोलबी मु राउ तो घर रे छियो जति ना मासे बे ना ताले सब उठे पकाई देबी हां र र ए र तू जेमति माड़ी आउ तू मोर झाड़ा लागिलानी ए र र सुन हेला ओटा कहउछ आ ओटा एमति रागु चुकाई छी कोन मोटा संध हला पछाली ये सब ओहला ओली जो हेजी तोर जो अवस्था आ ओटिके डाउट हला पछाली तू कहिलु हेला ओ कोन आ मोर सब क्लियर आ किछि कहिबि ने हला आ तमे कोन करि बाबा मु कोन तमे किछि कहि छी आ ए आसी किरी हां चाह पिउ छथि मो हाथ तक धरि छथि आ ए कथा कोन मे तमको कहि छी तोके तोले धोइला बे मल्ला सियासी गोटा आदि धरला हां आ ता पड़ती बासी मो दी हाथ को धोइला मु करे सेकते तक कहि छ कि गोटा हाथ रु दी हाथ धोइलाणी मल्ला हां खाली करे सेते कि आउ घुनि को मते को कहथले जानछ कोन चला हमेठ पळेबा सेकते तक मु करे तक कहि छ कि आउ सिए तोर कई थर इज्जत नहीं छी तू कोन से कथा मते कहि छ कि ये मो इज्जत न बबले को जतले कहला हां मु कोन कली जाई छ हां चाहा रे हां लिसा बटी पकाई देली आ त पीबा के दे देली आ से सीधा फाड़ के सोई पइला बुझला से दिन जो सोई छला हां मु पर त अपन लिसा बटी के दे देली सेई के सोई पड़ी छला जा थोड़ा थोड़ा की बुझु बे हे जी बढ़िया काम टा करलु एतक सुनला परे मु पूरा क्लियर बुझलु तू जतले खोली के सब कहि देलु खोला खोली कहि देलु आ किछ मोर डाउट नै आ डाउट कहि बेटी तू चश्माटा बदल मते नादु मदन किए बे मदन घर अछु मदन ए छवा ये एतो बले कोन बे ए क्यों डाकिलानी बा खोला करबी कोन ये डाकिबो किए तू सा जमा जानिनु किए डाकु छी कहू छी हां आ मो काई जानि बा जानि नहु जानिनि हे जानि नहु हेडी हां से टाउकुट पति सोइबे पई असलेनी आ जानिनु कोन जानि नहु हेडी कोन छी ना खोला तो मो स्त्री लोग मु विश्वास छ जानिनि कोन खोला की प्रेम कोन कहलो नै नै मते विश्वास नै हां आयो ए नबा कहथला मते विश्वास छ एने कोन कहू छ विश्वास नै नै तू ता नाटा कहिनु त मते ए सुनु सी तो सा आइलन मु कोन करबी ओरे काम कर कोन मु एई बाटे जाऊ छी हम जे नुवा एसी आसना छी ता अगले आ मारे कहि छी थोड़ा ता चाकी तक मु पूरा खाइबी मदन है मदन को सोई पड़तु ना कोन मदन एते डाकिलन सुठुनु मदन तोरे काम कर से दिन जेमति ताको निशा देइन थली चार बा जेमति ताको दे मु केही बाटे गळी के चली दी जाय के सारुन कहिबी हैला पूरा ताको तो चाकी तो पूरा छटई कर देबे आउ केते घर को आसीबो मदन कोन मो तमो पार्टी तो मते सुबुची बा मो पार्टी को तमो सुबुने ना को हेटी तू खाली बे हे खाली बे र र फूनी कोन खोलियु बे मला कपाटा खोलिबी ह कपाटा खोलिबी मु अछि परा घरे हां जानु छी जे एंटी खोली दियन दिया हे कौन हो जी खोलिबो बोली बाबा एति काई के होउछ तू जो रूपे से खोलियु का बे मु अछि माने मु खोलिबी तू सेई थिया चले जी कथा सब बेले कोन जी खाली खोलिबी मदन नुआ एसपी आईजन थाना को
ଆଉ ତମେ ଏଠି ଘରେ କଣ ଯାଇନା କି ଦେଖା କରିବାକୁ ତାଙ୍କୁ? ହଁ ବେ କାଲି ଆସିଲୁ, ମୁଁ ମୋର ଯିବିନି ଦେଖା କରିବାକୁ? ନାଇଁ ସେ କଥା କଣ, ସେ ଭାରି ବ୍ୟସ୍ତ ହେଇକି ତମକୁ ଆଜି ଖୋଜୁଥିଲି। ହଁ ଭାରି ବ୍ୟସ୍ତ ହେଇକି ଖୋଜୁଥିଲି। ମାନେ କଥା କଣ କି, ସେ ଯୋଉ ମର୍ଡର କେସ୍ଟା ସେଇଟା ରି ଓପନ କରୁଛନ୍ତି, ସିଏ କୁଆଡେ କାହାଠୁ ଶୁଣିଛନ୍ତି? କଣ ଶୁଣିଛନ୍ତି? ମୁଁ ସାକ୍ଷୀ ଅଛି ବୋଲି ମୁଁ ଭାବୁଛି ସେ ଇନ୍ସପେକ୍ଟର କହିଥିବ, ଆଉ କିଏ କହିବ? ଆଚ୍ଛା ଇନ୍ସପେକ୍ଟରକୁ କିଏ କହିଲା? ଇନ୍ସପେକ୍ଟରକୁ ସବ୍ ଇନ୍ସପେକ୍ଟର କହିଥିବ, ଆଉ ସବ୍ଇନ୍ସପେକ୍ଟର ହେଇଛି ସାର। ସେ ସବ୍ ଇନ୍ସପେକ୍ଟରକୁ କିଏ କହିଲା? ଏସ୍ଆଇକି ହଁ ତମ ସ୍ତ୍ରୀ ଋତୁପୂର୍ଣ୍ଣା ରୁକୁ ରୁକୁ ରାଉତାରାଣୀ କହିଥିବ। ଶଳା କି କଳା, ଯା ଶଳା କୋଉଠି ଅଛି କି କଳା? ତୁ ଲାଷ୍ଟକୁ ବଢିଆ ଜିନିଷଟା କଲୁ ବେ, ମତେ ବହୁତ ଖୁସି ଲାଗିଲା। ତୁ ବହୁତ କଲୁ, ଟିକେ ଆଇଲୁ ଗୋଟେ ଦେବି, ଖୁସିରେ ଗୋଟେ ଜିନିଷ ଦେବି। ମୋ ଗୁମର କଥାକୁ ପଦାରେ ପକେଇକି ଶଳା ଘୋଡା ଭଳିଆ ହସୁଛି ଦେଖୁନ। ତାକୁ କହିଲି ତାକୁ କହିଲି, ଦେଖେ ଦେଖେ ନା କହିଲି, ଦେଖେ ଦେଖେ ମୋ ଗୋପାଲ ପଡ଼ିବୁ ପାଇ ନାଗି ମା ମୋର ଏ ମଦନ ସାରେ। ଆଚ୍ଛା ସେ କ୍ଷୀର ବଲାଟା ଯୋଉ ଆସେ ନା ଆଜ୍ଞା ନୟାଗଡ଼ ଗୌଡ଼, ସେ ଶଳାଟା ବି କେମିତି ଜାଣିଯାଇଛି ଏ ବିଷୟରେ? ସିଏ ବି ଜାଣିଲାଣି? ହଁ ସିଏ ବି ଜାଣିଯାଇଛି। ଇଏ ଶଳାଟି କେମିତି ଜାଣିଲା ସିଏ ସାର? ମୁଁ ତ ବୁଝିପାରୁଛି, ସିଏ ଶଳା ଖରାବେଳେ ଆସେ। ହଁ ଅଧଘଣ୍ଟେ ଅଧଘଣ୍ଟେ ଆସେ, ସେ ଶଳା କ୍ଷୀର ଦେବାକୁ ଆସେ। ହଁ କେତେବେଳେ ଜାଣିଯାଇଛି ଆଉ ସାର, ସେ ଖରାବେଳେ କାହିଁ ଆସେ? ତାର ନୁଙ୍ଗୁରା ଦୋଷ ବି ଅଛି। ଆଉ ତମେ କହୁ ଭଲ କି ଏ ମଦନ, ତା କଥା ଜମା ଚିନ୍ତା କର ନା, ମୁଁ ତା କଥା ବୁଝିଦେବି। ତମେ ଗୋଟେ କାମ କର। କୋଉ କାମ ସାର କହୁନାହାନ୍ତି? ମାନେ କଥା କଣ କି, ମୁଁ ତମକୁ ଆଉ ମଦନ ଡାକିବିନି। ଏ ଆଗରୁ ଯୋଉ ଭାଇ ଲଗେଇକି ଡାକୁଥିଲ ଡାକୁନ ନା, ଆଉ ନା ମଦନ ଭାଇ ବି ନୁହେଁ। ଆଉ କଣ ନା, ମୁଁ ତମକୁ ମଦନ ବାପା ବୋଲି ଡାକିବି। ଇଏ ବାପା ଡାକିବ? ହଁ ରେ ମଦନ, ତମକୁ ଦେଖିଲା ପରେ ମତେ ଖାଲି ମୋ ବାପା କଥା ମନେ ପଡୁଛି। ଠିକ, ମୋ ବାପା ତମରି ଭଳିଆ, ତମ ନିଶ ତମ ଦାନ୍ତ ତମ ଚଡି ତମ ସାର୍ଟ ତମ ପ୍ୟାଣ୍ଟ ସବୁ ତମର, ଠିକ ତମରି ବୋଲି। ଆଚ୍ଛା ଆଚ୍ଛା, ଆଜିଠାରୁ ମୁଁ ତମକୁ ମଦନ ବାପା ବୋଲି ଡାକିବି। ହଁ ଡାକ, ଆଉ କଣ କରିବା, ଏତେ ଦିନକେ ବାଟକୁ ଆସିଛନ୍ତି ମାନେ। ସେ ଶଳା କ୍ଷୀର ବାଲାଟା ଯଦି ଆରି ଭଳିଆ ବାପା ଡାକି ଦନ୍ତା ନା, ପୁରା ଡାଉଟ କ୍ଲିଅର। ଆଉ କଣ, ଆଚ୍ଛା ମଦନ ବାପା ନା ଲଗେଇବ ନା ଇଏ କଣ ଟେଷ୍ଟି ଯିଶୁ? ବାପା ମଦନ, ମୋ ବାପା ବିସ୍କୁଟ ଖାଇବାକୁ ଭାରି ଭଲ ପାଆନ୍ତି, ସିଏ ତ ମରିକି ସ୍ୱର୍ଗପୁରରେ ହେଲେଣି। ମାନେ କଥା କଣ, ମୁଁ ତମ ପାଇଁ ବିସ୍କୁଟ ଆଣିଛି। ବିସ୍କୁଟ ମୋ ପାଇଁ ନିଅ, ବିସ୍କୁଟ ଆଣିଛ ମୋ ପାଇଁ? ହଉ ଦଉନ, କଣ କେମିତି ଲାଗୁଛି ଦେଖିବା। ଆଉ କଣ ନିଅ ବାପା, ଅଧାରେ ଯେତେବେଳେ ଆଣିଛ। ଆଚ୍ଛା ଏଇଟା ଯୋଉ ଆଣିଛ, ଏଇଟା ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ? ବାପା ମଦନ ନିଅ, ଖା ବିସ୍କୁଟ ଖା। ନିଜେ ତମକୁ ଖୁଆଇଦେବି ବାପା, ନିଅ ଖା। ଆରେ ପୁଅରେ, ତୋ ଭିତରେ ଏତେ ପିତୃଭକ୍ତି ଥିଲା, କହିସାରିଲେ ଖାଇବି, ଆକୁ କହିସାରିଲେ ଖାଇବି, ଏତେ ପିତୃଭକ୍ତି ମୁଁ ଏବେ ଜାଣୁଛି। ତମେ କାନ୍ଦି ଆଉଛ ଏଗୁଡା କଥା? ତୁ ଯୋଉଗୁଡା କଥା କହୁଛୁ ନା, ମୋର ଗଦଗଦ ହେଇଯାଉଛି। ଏବେ ଖାଇବି ବାପା ମଦନ, ବିସ୍କୁଟ କେମିତି ଲାଗୁଛି? ନାଇଁ ବଢିଆ, ଭୁବନେଶ୍ୱର କା ବିସ୍କୁଟ, ଯୋ ଖାଇବା ଓ ପସ୍ତାୟା, ଯୋ ନେଇ ଖାଇବା ଓ ବି ପସ୍ତାୟା। ଇଏ ପୁଅରେ, ଇଏ ତ ଭୁବନେଶ୍ୱର ବିସ୍କୁଟ, ବଢିଆ ଲାଗୁଛି, ଆଉ ଟିକେ ଅଛି ଦଉନ।
ଆଣିଛି ମୋ ବାପା ଖାଇବା ମୁଁ ଆଣିଛି ମୁଁ ଅଧା ବଳେଇକି ନେବି ନା ହଁ ବାପା ବିସ୍କୁଟ କେମିତି ନାଗୁଛି ତୁ ରହ ରହ କଣ ଅବସ୍ଥା ଆଡକୁ ଖରାପ ଗତି କଲାଣି କଣ ଆକୁ ଖାଇଲା ପରେ ମତେ କାଇଁ ଟିକେ ଶୋଷ ଶୋଷ ଲାଗିଲାନି ତମେ ଏଠି ଥାଅ ମୁଁ ଟିକେ ଭିତରକୁ ଯାଉଛି ଟିକେ ପିଇ ଦେଇ ଯାଉଛି ହେଲା ପିଇ ଦେଇକି ଆସ ପିଇ ଦେଇ ଆସ ତମେ ଥାଅ ଆକୁ ନେବି ସେଇଠି ଯାହା ଖାଇଛି ତା ପିଇବେ ପାଣି ପିଉଥିବୁ ଗୁଣ ଗାଉଥିବୁ ରତି ରୁକୁ ରାଉତରାଣୀ ରତି ମଥୁଲାଇ ରତି ମଲା ତା ଉତୁରି ଯାଉ କି ଫୁଟି ଯାଉ ବୁଝିଲ ତାହେଲେ ଆମେ ଯିବା ସେ ଭୁବନେଶ୍ୱର ବୁଦ୍ଧ ପାର୍କରେ ଆମେ ପୁରା ଫୁଟେଇବେ କଦମ ମୂଳରେ ଫୁଲ ଫୁଟେଇବା ଚାଲ
ଆଜି ମୋ ପୁଅ ଜେଲରୁ ଫେରୁଛି, ମୋ କଳା କହ୍ନେଇ ମୋ ପାଖକୁ ଆସୁଛି। ଏଇ ତମେ ଯୋଉଠି ଥାଉ ନା କାହିଁକି, ଥରୁଟିଏ ତମେ ଆସି ମୋ ପୁଅକୁ ଦେଖିଯାଅ, ଦେଖିଯାଅ। ତତେ ଜାମିନ ଆଣିବା ପାଇଁ ମୁଁ କେତେ ଲୋକଙ୍କୁ ଦେହକୁ ଆଣିଛି, କେତେ ଲୋକ ମୋ ଗୋଡ ଧରିଛି, କିନ୍ତୁ ଦର ଯତ୍ନ କହେ ତତେ କେହି ଜାମିନ ଆଣିବାକୁ ଚାହିଁଲେନି। ତୁ ହଉଛୁ ଜଗା ଆଉ ସିଏ ହଉଛି ବଳିଆ। ବଳିଆ ହଁ, ଚହର ଜଗଦେବ ଦିନ ଇଞ୍ଜେକ୍ସନ ଦେଇ ମୋତେ କିଏ ବଙ୍ଗଳାଟା ତା ନାଁରେ କରିନେବ ଆସିଥିଲା, ଆଉ ସେ ହଠାତ୍ ଆସି ଠିକ ସମୟରେ ମୋତେ ଉଦ୍ଧାର କଲା, ଆଉ ସେଇ ଜିନିଷରୁ ଏଇଠି ରହୁଛି। କିନ୍ତୁ ଆମ ବାପାଙ୍କ ମର୍ଡର ଆସାମୀକୁ ସେ କାହିଁ ଖୋଜୁଛି? ସମସ୍ତେ ଖୋଜିବେ, ସବୁ ଥାନାକୁ ଫୋନ ହେଇଛି, ଓଡ଼ିଶାରେ ସବୁ ପୋଲିସ ତାକୁ ଖୋଜୁଛନ୍ତି, ହେଲେ ମର୍ଡର ଆସାମୀ ଜହର ଜଗଦେବ ଏକଥା ପୋଲିସ କେବେ ବି ବିଶ୍ୱାସ କରୁନି। ଜେଲରୁ ବାହାରିଲା ବେଳେ ମୁଁ ବି ଠିକ ସେଇ କଥା ଚିନ୍ତା କରି ଆସିଛି, ମୁଁ ସେ ବଦମାସ କେବେ ଛାଡ଼ିବିନି। ସେ ଯେମିତି ଆମ ପରିବାର ତାକୁ ସାରସାର କରିଦେଇଛି, ମୁଁ ବି ତା ପରିବାର ତାକୁ ସେମିତି ସାରସାର କରିଦେବି। ଦେଖ ବାପା, ମୁଁ ମନେ କହୁଛି ତୁ ବାପାକୁ ସେଇ ମାରିଛି, ସେଇ ମାରିଛି। ହ୍ୟାଲୋ ରାଜୀବ, ହାଉ ଆର ୟୁ ନାଇସ୍ କି? ତମେ ତମେ ଜେଲରୁ ଫେରିବ ବୋଲି ଶୁଣିଲି, ସେଥିପାଇଁ କଂଗ୍ରାଚୁଲେସନ ଜଣାଇଦେବାକୁ ଆସିଛି। ବୋଉ ତୁ ଘରକୁ ଯା, ମୋର ଆ ସହିତ କିଛି କଥା ଅଛି। କଥା କଥା କୋଉଠୁ ଆରମ୍ଭ ହେଇଥିଲା ତୁ ଜାଣିଛୁ? ଯୋଉଦିନ ମୋ ମଥାରୁ ସିନ୍ଦୁର ଲିଭିଗଲା, ଯୋଉଦିନ ମୋ ହାତରୁ ଶଙ୍ଖ ଭାଙ୍ଗିଗଲା, ସେଇଦିନ କଥା ଆରମ୍ଭ ହୋଇଥିଲା। ସେ କଥା ଆରମ୍ଭ କରିଛି ତୋ ବାପା। ଖରାପ କଣ କହୁଛି? ବାବା ତୋ ବାପା ଜହର ଜଗଦେବ ଗୋଟେ ମାଫିଆ ଡନ୍, ବାପାକୁ ମର୍ଡର କରି ମୋ ବୋଉକୁ ବିଧବା ସଜେଇ ଦେଲା, ମୋତେ ଜେଲକୁ ପଠାଇ ଆମ କାରଖାନା ନେଇଗଲା, ଆଉ ତୁ ତୁ ମୋତେ ବାହା ବୋଲି 120 ମାଇଲ ସ୍ପିଡ ଗାଡି ଚଲେଇ ଆସୁଛୁ ନା? ସେଦିନ ମୁଁ ତତେ ବୋଉକୁ ନେବାର ଆଜି ଥିଲି, ଆଜି ବି ଆଜି ଅଛି। ଯା ତୋ ବାପାକୁ ଖବର ଦେ ମୋ ପୁଅ ଜେଲରୁ ଫେରିଛି, ବାହାଘର ଚିଠିଟା ଫାଇନାଲ କରିଦେବୁ। ମୋ ମୁଡ଼ରେ ବର୍ଷିତ ଚଏସ କର, ସେଦିନ ମୋ ମୁଡ଼ ଥିଲା ତୋ ପୁଅକୁ ମୁକ୍ତି ଦେବା। ବାପା ଯୋଉ ଖେଳ ମୋ ସାଙ୍ଗରେ ଖେଳିଥିଲା, ଆଜି ସେଇ ଖେଳ ମୁଁ ତୋ ସାଙ୍ଗରେ ଖେଳିବି। ଯୋଉ ବର୍ବାଦ ହେଇଯାଇଛି ସିଏ ଆଉ ବର୍ବାଦ ହେବାକୁ ଡରେନି। ଯେତେବେଳେ ମୁଁ ପୋଲିସ ଆସିବୁ ଖସି ଆସିବି, ତତେ ମୁଁ କେବେ ଛାଡ଼ିବିନି। ନା ବୋଉ, ତା ପାଇଁ ଆମ ଘରଟା ଆଜି ମଶାଣି ବାଲ୍ଟି ଯାଇଛି, ତା ପାଇଁ ଆଜି ଆମେ ଏ ସମାଜରେ ମୁଣ୍ଡ ଟେକି ଚାଳି ପାରୁନାହାନ୍ତି। ଚାଲ ଚାଲ ମୋ ସାଙ୍ଗରେ। ତୋ ବାପା ମରି ଯାଇଛି ତ ବୋଲି ତାଙ୍କ ମାଂ ସମାନ କେବେ ଚାଲି ଯାଇନି, ବଙ୍ଗଳା ଚାଲି ଯାଇଛି ବୋଲି ଆମର ଇଜ୍ଜତ କେବେ ଚାଲି ଯାଇନି। ମଣିଷ କୁକୁର ଭିତରେ ଅନେକ ଫରକ ଥାଏ। କୁକୁରଟା ଯେତେବେଳେ ମଣିଷକୁ କାମୁଡ଼େ, ମଣିଷ ଦେହରେ ଜଳାତଙ୍କ ରୋଗ ସୃଷ୍ଟି ହୁଏ। ଅନେକ ଦିନ ପରେ ଜେଲରୁ ଫେରିଛି ତ, ବାହାର ଦୁନିଆଟା ତାକୁ ଖାପ ଖସଡ଼ା ଲାଗିଛି। ତୁ ଯା ମା, ତୁ ଘରକୁ ଯା, ମୁଁ ଏ ବାପ ଦୁଇ ଜଣଙ୍କୁ ବୁଝାଇ ଦଉଛି ଏ ସମାଜରେ ଚଳିବାକୁ ହେଲେ କେମିତି ଖାପ ଖୁଆଇ ଚଳିବାକୁ ହୁଏ। ହେଲେ ଗୋଟେ କଥା ମନେ ରଖା, ଜଗଦେବ ହେଉଛି ଗୋଟେ ବ୍ଲାକ କୋବ୍ରା, ତାକୁ ସେ ଆଘାତ କରି ସେ ତାକୁ ଗୋଡ଼ି ଗୋଡ଼ି ଚୋଟ ମାରେ। ମନେ ରଖିବ।
ଆସିଲି ପଶାଣି ଜେଲରୁ ଫେରିଲା ପରେ ତୋ ଗୋଳାଟା ମୋଟା ହେଇଯାଏ ଆଉ ସେ ମୋଟା ଗୋଳାଟାକୁ କେମିତି ସରୁ କରାଯାଏ ମୁଁ ଜହର ଜଗେ କୁକୁର କେମିତି ଗୁଡ଼ି କରି ମରାଯାଏ ଏକ କଥା ମୋତେ ଘରେ ଯିବ ମ୍ୟାଡ଼ମ୍ ମୋ ଲୋକମାନେ ରାଜୀବଙ୍କୁ ସ୍ୱାଗତ ଜଣକୁ ଅପେକ୍ଷା କରିଛନ୍ତି ରାଜୀବ ମୋ ବନ୍ଧୁର ପୁଅ ବାପାକୁ ମାରି ଜେଲ ଯାଇଥିଲା ତାକୁ ସମ୍ବୋଧନା ଜଣେଇବାଟା ନିହାତି ଦରକାର ଯାଇବେ ତୋ ବାପାକୁ ମୁଁ ମାରିଲି ତୋ ବାପାକୁ ବାଘ ଖାଇଗଲା ପୋକିଲା ବାଘଟା ଛେଳି ଛୁଆଟାକୁ ଏ ଜଗ ଏ ଭୂମିକାକୁ ମୁଁ କିନ୍ତୁ ଦୁଇରେ ଦୁଇ ମିଶାଇ ପାଞ୍ଚ କରେ ନୀଳ ପରିଯାଏ ନୀଳ ତୁ ମୋ ସହିତ ଚ୍ୟାଲେଞ୍ଜ ଦେଇଛୁ ନା ମୋ ବାଟ ଦେଇ ଚାଲେ ମୋ ସମୟ ପାଖରେ ସରେଣ୍ଡର କରେ ନା କଣ ହେଇଛି ଇନ୍ସପେକ୍ଟର ଏଇ ଦୁଇଜଣ ଯାକ ଲଗାତାର ଗଣ୍ଡଗୋଳ କରୁଛନ୍ତି ଆଇନ କାନୁନ ଏମାନେ କିଛି ମାନୁଛନ୍ତି ସାର୍ ଆଉ ଏ ବୁଢ଼ି ଏ ବୁଢ଼ିର ଏଇ ଦୁଇଟା ପୁଅ ଏ ପୁଅ ଦୁଇଟାକୁ ସେ ଆତଙ୍କବାଦୀ ସଜେଇଛନ୍ତି ସାର୍ ଅପରାଧୀ
라이사, 이만큼 밭을 한꺼번에 끼얹어두. 안 할래? 오빠를 그만해. 서울에 거세 짜리 집에. 자, 간호는 꼭 꺼리고 끼 낚거리고. 제 나이도 간호로. 잔다, 잔다. 잔다. 미스터 জগদেব ଙ୍କ ସହିତ ତମ ଦିନ ତମର କେତେ ଦିନର ସମ୍ପର୍କ ସାର୍ ମାନେ ତମେ ମିଷ୍ଟର ଜଗଦେବ ଙ୍କ କେତେ ଦିନର ପୋଷା କୁକୁର ସାର୍ ନାଇଁ ସାର୍ ନାଇଁ ଆପଣ ଏମିତି କ'ଣ କହୁଛନ୍ତି ଏ ଇନ୍ସପେକ୍ଟରଟା ଭଲ ଲୋକ ସାର୍ ସାର ଆଉ ତମେ ଅର୍ଥ ବୋଲେ ତମେ କେବେଠାରୁ କାନୁନକୁ କିଣିବା ଶିଖିଲଣି ତମେ ମୋ ବିଷୟରେ ଭଲ ଭଲ ଜାଣିନ ଏସ୍ ପି ସାହେବ ମୁଁ ଯାହା ଜାଣିଛି ବହୁତ କିଛି ଜାଣିଛି ମୋ ନା ଜହର ଜଗଦେବ ଏ ଜହର ଜଗଦେବକୁ ଆମେ ଯାଇ ପହଞ୍ଚି ଏସ୍ପି ମୁହଁ ଖୋଲି କହିନଥିଲା ଆଉ ତମେ ତ ଏସ୍ପି ଯେ କାଜି ଜହର ଜଗଦେବ ମୁହଁରେ ଜବାବ ଦେଇଛି ଧନ୍ୟବାଦ ଜଣାଉଛି ଏସ୍ପି ସାହେବ ତମ ସାହସକୁ ମୁଁ ଧନ୍ୟବାଦ ଜଣାଉଛି ତାଙ୍କ ବି ମୋ ପାଖରେ ଅଛି ଜହର ଜଗଦେବ ମୁଁ ଜାଣିଛି ଉପର ଲେଭେଲରେ ତମର ବହୁତ ହାତ ଅଛି ତମେ ଆରେଷ୍ଟ ହେବା ମାତ୍ରକେ ତମେ ଆରାମସେ ରିଲିଜ ହେଇ ପଳେଇ ଆସିବ ମୁଁ କିନ୍ତୁ ତମକୁ ସୁଯୋଗ ଦେବିନି ଜହର ଜଗଦେବ ଆରେଷ୍ଟ କରିବା କ୍ଷଣି ମୁଁ ତମକୁ ସାଙ୍ଗେ ସାଙ୍ଗେ କୋର୍ଟକୁ ଭିଡ଼ି ଭିଡ଼ି ନେଇଯିବି ପାଠଶାଳୀ ମର୍ଡର କେସ୍ର ତଦନ୍ତ କରୁଥିଲ ନା ଆସାମୀ କି ଆରେଷ୍ଟ କଲଣି ତମେ ଆସାମୀ କି ଆରେଷ୍ଟ କରିନ ତା ମାନେ ରଘୁନନ୍ଦନକୁ ତମେ ମର୍ଡର କରିଛ ଆସୁଛି ରେ ମା ବହୁତ ସବୁ
ଆଣିଥିଲି। ଏଇ ଦେଖ ସେ ମଙ୍ଗଳସୂତ୍ରଟି ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ମୁଁ ତାକୁ ଏ ମଙ୍ଗଳସୂତ୍ର ପିନ୍ଧିବା ପାଇଁ କେବେ ବି ସୁଯୋଗ ପାଇଲିନି। ଗୋଟିଏ ଦୁର୍ଘଟଣାକୁ ସାମ୍ନା କରିବାକୁ ଯାଇ ମୁଁ କିଛି ଦିନ ପାଇଁ ସମୀର ପାଖରେ ଛାଡ଼ି ଦେଇ ଯାଇଥିଲି। ଆଉ ରାଜୀବ ପାର୍ଶାଣୀ କୋର୍ଟ କରିଛନ୍ତି। ମୁଁ ଆସିଥିଲି ଆପଣଙ୍କ ପ୍ରତ୍ୟକ୍ଷ ଦର୍ଶୀ ଭାବେ ଗୋଟେ ସାକ୍ଷୀ ନେବା ପାଇଁ। ହଁ, ସେଇଦିନ ଠାରୁ ମୁଁ ବି ନିଜ ପାଖରେ ମୁଁ ନିଜେ ଦୋଷୀ ହେଇଯାଇଛି। ଜଣେ ଜଣେ ବିଚାରପତି ହେଇ ସେଦିନ ଜାନକୀ ଦେବୀ ଉପରେ ଯେଉଁ ଅତ୍ୟାଚାର ହେଇଥିଲା ସେଇଥିରେ ମୁଁ ଛୋଟ ହେଇଯାଇଛି। ଆପଣ ଆପଣଙ୍କ ସାକ୍ଷୀ ଦେବେ ମଉସା? ନିଶ୍ଚୟ ଦେବି, ନିଶ୍ଚୟ ସାକ୍ଷୀ ଦେବି। କିନ୍ତୁ ତା ପୂର୍ବରୁ ତମେ ମୋର ଗୋଟେ କଥା ରଖିବ ନା। ଆପଣ ଯଦି ସାକ୍ଷୀ ଦେବେ ତାହେଲେ ଆପଣ ଯାହା କହିବେ ମୁଁ ଆପଣ ପ୍ରସ୍ତାବରେ ରାଜି ହେବି। ମଉସା କୁହନ୍ତୁ, ମଉସା କୁହନ୍ତୁ, ତମକୁ ଶପଥ କରିବାକୁ ପଡ଼ିବ। ମଉସା ହଁ, ଶପଥ ନ କଲେ ମୁଁ କିଛି କହିବି ନାହିଁ। ମୁଁ ଶପଥ କରୁଛି ମଉସା, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରାଜି ହେଇଯିବି। ମୁଁ ତତେ ଗୋଟେ କଥା କହିବି ବୋଲି କହୁଥିଲି ନା, ଆଜି ସେ କଥାଟା ମୁଁ ତତେ କହିବି। କୁହନ୍ତୁ ବାପା। ତୁ ଶପଥ କରି କହ ମା, ମୁଁ ଯୋଉ କଥା କହିବି ତୁ ରଖିବୁ। ମୁଁ ତ ଆପଣଙ୍କ ପାଖରେ ସେଇଦିନ ଶପଥ କରିସାରିଛି, ଆପଣ ଯାହା କହିବେ ମୁଁ ମାନିବି। ମୁଁ ତମକୁ ଅନୁରୋଧ କରୁଛି ଅନୁକୁ ଗୋଟେ ନିର୍ଦ୍ଧିତ ଝିଅ ପାଇଁ ତୁ ଏତିକି କରିପାରିବୁ ମଉସା? ତତେ ଗୋଟେ ଅନୁରୋଧ ନାଇଁ ମଉସା, ଏ କଥା କେବେ ସମ୍ଭବ ନୁହେଁ। ବାପା, ଆପଣଙ୍କ ପାଖରେ ମୁଁ କଣ ଦୋଷ କରିଛି ଯେ ଆପଣ ମୋତେ ବାରମ୍ବାର ଦଣ୍ଡ ଦେଇ ଚାଲିଛନ୍ତି? ଦଣ୍ଡ ନୁହେଁ ବୋହୂ, ଏ ହଉଛି ଗୋଟେ ପାପର ଅନ୍ତରର କଥା।
କିନ୍ତୁ ଏଇଟା ଅଟଲେ ମୂଷା ମୋ ପାଇଁ ଗୋଟେ ବିଚାରପତି ପାଇଁ ହଉଛି ଏଇଟା ପୁରା ମାନବିକତା ଦୃଷ୍ଟିକୋଣରୁ ମୋ ପାଇଁ ଏତ ଠିକ ନୁହେଁ ମୂଷା ଆରେ ମୋ ବିଚାରରେ କଣ ମାନବିକତା ନାହିଁ ଗୋଟେ ସ୍ୱାମୀ ପରିତ୍ୟକ୍ତା ନାରୀ ପାଖରେ ଜଣେ ବିଚାରପତିର ଇଏ କଣ ନ୍ୟାୟ ନୁହଁ ମୂଷା ଏଇ ଦେଖ ଏଇ ଦେଖ ମୋ ବୋଉକୁ ଦେଖ ଯାହାକୁ ଯାହା ଯିଏ ବର୍ଷେ ହେଲା ବାହାଘର ହେଇଛି ତାକୁ ଧୋକା ଦେଇ ମୋ ପୁଅ ଆଉ ଗୋଟେ ସଂସାର କଲା ତମେ ଚିନ୍ତା କରିପାରୁଛ ସେ ଏକା ଏକା କେମିତି ବଞ୍ଚିବ ଜୀବନ ସାରା ସେ କେମିତି ବଞ୍ଚିବ ପାରିବି ବାପା ଆପଣଙ୍କ ମୁହଁକୁ ଯାଇ ମୋ ସାରା ଜୀବନ ଏମିତି ବଞ୍ଚି ପାରିବି ମୁଁ ସବୁଦିନେ ତୋର ଏଇ ଅସହାୟତାକୁ ଦେଖି ମୁଁ କାଲି ଅନ୍ତର୍ଦାହରେ ମରିବି ଏଇଆ ନା ତୋରି ସାଙ୍ଗର ଝିଅମାନେ ସ୍ୱାମୀ ସଂସାର କରି ପୁଅ ଝିଅ ଧରି କେତେ ସୁଖରେ ରହୁଛନ୍ତି ହେଲେ ତୁ ଖାଲି ମୋ ପାଖରେ ରହି ଘୁମୁରି ଘୁମୁରି ମରିବୁ ତୁ ଖାଲି ମୋ ପାଖରେ ଗୋଟେ ଆଦର୍ଶ ହେଇ ବଞ୍ଚି ରହିବୁ ଏଇଆ ନା ମୁଁ ଏ ଦୁଃଖ ତୋର ସହିପାରିବିନି ରେ ମା ଏ ଘର ମତେ ଭିଷ ପରି ଲାଗିବ ମୁଁ ତତେ ଅନୁରୋଧ କରୁଛି ରେ ମା ବନ୍ଧୁ ଯେତେବେଳେ ତମ ସ୍ତ୍ରୀକି ନେଇ ବିବାହ କଲା ତମେ କାହିଁକି ପାରିବ ନାହିଁ ତମେ କାହିଁକି ସଂସାର କରିପାରିବ ନାହିଁ ଆରେ ଆଲୋକ ମୁଁ ଶପଥ କରି କହୁଛି ରେ ତୁ ଫେରିବା ପର୍ଯ୍ୟନ୍ତ ତୋ ସ୍ତ୍ରୀ ଆଉ ତୋ ଝିଅ ମୋ ପାଖରେ ସୁରକ୍ଷିତ ରହିବେ କେମିତି ପରିଣତ ହଉଛି ମୁଁ ଆସୁଛି ମୂଷା ମୁଁ ଯାହାକୁ ମା ବୋଲି ସ୍ୱୀକାର କରୁଛି ତାକୁ ଏ ବିଷୟ ନ ଜଣେଇ ମୁଁ ଏକା ଏକା ନବାଟା ଠିକ ହବ ଯେ ମୂଷା କିନ୍ତୁ ମୋର ଗୋଟିଏ କଥା ମନେ ରଖିଥିବେ ସମ୍ବିତ ଆଉ ସୁମ ଠିକ ଅଛି ଭଲ ଦିନ ଭଲ ଭଲ ଆଉ ଖୁବ କମ ଦିନ ଭିତରେ ମୁଁ ତମର ବାହାଘର କରିଦେବି ଖୁବ କମ ଦିନ ଭିତରେ ନମସ୍କାର ସମୁଦି ଗୋଟେ ଶୁଭ ସମ୍ବାଦ ଗୋଟେ ଶୁଭ ସମ୍ବାଦ ତମ ପାଖକୁ ମୋର ପଠେଇବାର ଥିଲା ତମେ ଯେତେବେଳେ ଏଠିକି ଆସିଯାଇଛ ତାକୁ ଶୁଣିଯାଅ କି ସମ୍ବାଦ ସମୁଦି ମୋ ଅନୁର ବାହାଘର ଠିକ ହେଇଯାଇ ସମୁଦି ନା ଆରେ ବରପତ୍ର ଆସି ତା ସମ୍ବନ୍ଧି ଜଣେଇ ଦେଇଯାଇଛି ଖୁବ କମ ଦିନ ଭିତରେ ତା ବାହାଘର ମୁଁ ଠିକ କରିଦେଇଛି ମୁଁ ତା ବାହାଘରଟା ଶୁଭ ବେଳା ଦେଖି କରିବି ଆରେ ମୁଁ ନିଜେ ସମ୍ବଲପୁର ଯାଇଥିଲି ସେଠାରେ ଯାହା ସବୁ ଦେଖିଲି ସେଗୁଡା ସବୁ ଆପଣଙ୍କର ଭ୍ରାନ୍ତ ଧାରଣା ଆରେ ଅନୁ ସମ୍ବିତ କେ ବାହା ହେଇନି ଭାଇ ଭଉଣୀ ହିସାବରେ ଅଛନ୍ତି ଆପଣ ମୁଁ ବି ସମ୍ବଲପୁର ଯାଇଥିଲି ମୋ ବୋଉ ବି ସମ୍ବଲପୁର ଯାଇଥିଲା ମତେ ସେମାନେ ଠିକ ଏଇ କଥା କହିଲେ ଆଉ ସେ ଝିଅଟା ତାକୁ ଡାଡି ବୋଲି ଡାକୁଛି ଡାଡି ଆପଣ ଏତେ ବଡ ଭୁଲ ନିଷ୍ପତ୍ତି ନିଅନ୍ତୁନି ଦେଖନ୍ତୁ ଗୋଟେ ଝିଅର ଜୀବନ ନଷ୍ଟ ହେଇଯିବ ଆପଣ କାହିଁକି ଏତେ ବଡ ନିଷ୍ପତ୍ତି ନେଉଛନ୍ତି ତମେ ସେଇ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ
ଦେଖନ୍ତୁ ମତେ ଜମା କିଛି ଭଲ ଲାଗୁନି। ଆପଣ ଯାହା କରୁଛନ୍ତି ଏଇଟା ସବୁ ଭୁଲ କରୁଛନ୍ତି। ମାନେ ମୁଁ ଜମା ଏସବୁରେ କିଛି ମୁଣ୍ଡ ପଡ଼ିବାକୁ ଚାହୁଁନି, କିନ୍ତୁ ତଥାପି ଗୋଟିଏ କଥା କହୁଛି, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ମସ୍ତ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ ଆପଣ ଏ ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ନହେଲେ ପଛରେ ବହୁତ କଷ୍ଟ ହେବ। ମୋ ପୁଅ, ମୁଁ ତାକୁ ପିଲା ଦିନରୁ ଜାଣିଛି। ଆରେ ଓଲୁ ବି ମୋ ଝିଅ, ମୁଁ କଣ ତାକୁ ଚିହ୍ନିନି? ତମ ଚିହ୍ନିବାରେ ଭୁଲ ହେଇଯାଇପାରେ, କିନ୍ତୁ ମୋ ଆଦର୍ଶ ଆଉ ମୋ ଇଏରେ ମୁଁ ଠିକ ଚିହ୍ନିଛି। କିନ୍ତୁ ଗୋଟିଏ ଗୋଟିଏ କଥା ମୁଁ ଗଲାବେଳେ କହିଦେଇ ଆସୁଛି, ଆପଣ ଏବେ ବି ସମୟ ଅଛି, ଆପଣ ନିଜକୁ ନିଜେ ସୁଧାରି ନିଅନ୍ତୁ, ନହେଲେ ଆପଣ ନିଶ୍ଚୟ ପସ୍ତେଇବେ। ନମସ୍କାର। କିଛି ଦିନ ପରେ ସିଏ ମତେ କମ୍ପାନୀ ଦେଇଛି, ତାକୁ ଏଇଥର ପାଇଁ କ୍ଷମା କରିଦିଅନ୍ତୁ। ମୋ ଝିଅ ପାଇଁ ମୁଁ ତତେ ଆଜି କ୍ଷମା କରିଦେବି। ମୋ ଘରୁ ତୁ ଯା ମା, ଯା, ମୋର ଏଠି କିଛି କାମ ଅଛି, ମୁଁ ଜଣେ ଲୋକକୁ ଅପେକ୍ଷା କରିଛି, ଯା ମା। ଆଲୋକ ମଲ୍ଲିକ ଦରକାର, ଆଲୋକ ମଲ୍ଲିକ ଦେଖିବୁ ମୋର ସେ ଚାବି କେତେ କହି ଚାବି କରୁଛି। ମୁଁ ନିଶ୍ଚୟ ସେ ଆଲୋକ ମଲ୍ଲିକ ଖେଳାଳି ପହଞ୍ଚାଇବି ଜହର ଜଗଦେବ, କିନ୍ତୁ କିନ୍ତୁ ତୁ ମୋ ଝିଅକୁ ଫେରେଇ ଦେବି। ସେ ସାମାନ୍ୟ ଚାବି କାଠିଟା ତୋ ପାଇଁ ସାମାନ୍ୟ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ବଡ। ଚାବିକାଠି ନେଇ ଆସିବ ଆଉ ତମ ଝିଅକୁ ନେଇଯିବ, ଯାଅ। ହେଲେ ମୁଁ କହୁଛି ଯାହା ଚାବିଟା ମୁଁ ନିଶ୍ଚିତ ରୂପେ ଆଲୋକ ମଲ୍ଲିକକୁ ତୋ ପାଖରେ ଆଣି ପହଞ୍ଚେଇବି, କିନ୍ତୁ ମତେ ମୋ ଝିଅ ଦରକାର। ମୁଁ କାହାକୁ ବିଶ୍ୱାସ କରେ ନା, ଚାବିକାଠି ନହେଲା ଯାଏ ମୁଁ କାହା ଉପରେ ବିଶ୍ୱାସ କରେ ନା। ଚାବିକାଠି ନେଇ ଆସିବ ଆଉ ତମ ଝିଅକୁ ନେଇଯିବ, ଯାଅ। ତୋ ବାପା ସେ ଝିଅଟା କୋଉ ରଖୁଛି? ଏ ଝିଅ, ମୋ ଝିଅ କହୁଛନ୍ତି ମୁଁ ହଉଛି ଆଲୋକ ମଲ୍ଲିକ, ଯାହାକୁ ତୋ ବାପା 3 ମାସ ହେଲାଣି ଖୋଜି, ତୋ ବାପା ଆଗ୍ରହିତ ହୋଇଛି। ମୋ ସ୍ୱାମୀ ମରଣ କରି ମତେ ବିବାହ କରେଇ ଦେଇଛି, ଆଉ ତୁ ଶିକ୍ଷିତା, ଏବେ ସେ ତୋ ବାପାଙ୍କୁ ଶିକ୍ଷା ଦେବା କଥା। ତମର କ'ଣ ଯଶୋଦାର ମନ ନାହିଁ? ମୁଁ ହଉଛି ଜହର ଜଗଦେବର ଝିଅ ଇସ୍ଥିତା ଜଗଦେବ, ମତେ ମୋ ଦିଦିରୁ କେହି ଟଳି ପାରୁନାହାନ୍ତି। ଗୋଟେ ଝିଅ ପାଇଁ ମୁଁ ଆଜି ମୋ ବାପାଙ୍କ ପାଖରେ ବିରୋଧୀ ହେବାକୁ ଯାଉଛି। ମୁଁ
ସେ ଚାବିକାଠି ଛଡ଼ା ମୋର କେହି ନୁହଁ, ମୁଁ କାହାର ନୁହଁ, ସେ ଚାବିକାଠି ହେଉଛି ମୋର। ସେ ଚାବିକାଠି ଜପାଲେ ଯାଏ ଏ ଜହ ଜଗଦେବ କାହାର ନୁହଁ। ମୁଁ ରଖୁଛି ମା, ମୁଁ ରଖୁଛି। ମୋ ଝିଅ ଆଜି ମୋତେ ପାଗଳ କରିଦେଇଛି, ମୋ ଆଜି କାହାକୁ ଛାଡ଼ିବିନି, ମୋ ସମସ୍ତି ତୁ ବୋଧେ ତୋ ନିଜ ରେସ ଜାଣି, ସେଥିପାଇଁ ସେ ଝିଅଟାକୁ ଉଠେଇ ନେଇ ଆସିଛୁ। ସେ ଝିଅଟା କୋଉଠି ରଖିଛୁ? କୋଉଠି ରଖିଛି? ମୋ ଚାବି କାଟି ଦିଅ, ଆଉ ତମ ଝିଅକୁ ତମେ ନେଇଯିବ। ସେ ଝିଅକୁ ନେଇ ଆସି ମୋ ଚାବି କାଟି ଦେଇ ତମେ ଝିଅକୁ ନେଇଯିବ, ତା ନହେଲେ ତମେ କଣ କରୁଛି କରୁଛି ମରିବ। ମୋ ଚାବି କଥା କହୁଛି।
ତା ବେକରେ ମରଣ ମାଳ ପିନ୍ଧିଲେ ହେ ମା ପୂର୍ଣ୍ଣଚ୍ଛେଦ ହେଲେ ଆଲୋକ ଜଗନ୍ନାଥଙ୍କର ମହାପ୍ରସାଦ ଆରମ୍ଭ ନଥାଏ କି ଶେଷ ନଥାଏ ମୋ ଜଗନ୍ନାଥଙ୍କର ମହାପ୍ରସାଦ ଦେଇ ତୋ ସ୍ତ୍ରୀକୁ ମୋ ଭଉଣୀ କରି ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ବିଶ୍ୱମନ୍ଦ ସ୍ୱାମୀ ଏଇନି ବାବା ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ବିଶ୍ୱାସ ଗୋଟେ ତମକୁ ପୁଣ୍ୟର ନଦୀ ଥିଲେ ପାପର ତରୁ ଡାଳେ ଯିଏ ବସା ବାନ୍ଧେ ତା ନା ପ୍ରେମ ନୁହେଁ ତା ନା ପ୍ରତାରଣା ତୋ ଖୁସିରେ ଆରେ ମୁଁ ବି ଖୁସି ତମ ସହିତ ମୁଁ ବି ବହୁତ ଖୁସି ଆଉ ଏତେ ବଡ଼ ଖୁସି ଖବର ପାଇଲା ପରେ ଯୋଉଦିନ ମୋ ବାପା ଏ ଖୁସି ଖବରଟା ଦେଲି ଏ ସମ୍ବିତ ପଶାଇଥିଲା ଏତେ ଖୁସି ହେଇଗଲାରେ ଆଲୋକ ଯେ ଏଠାକୁ ଆସିବା ପୂର୍ବରୁ ସିଏ ବିଷ ଗାଇ ଦେଇଛି ଆରେ ଅନୁ ମୋତେ ଟିକେ ବିଶ୍ୱାସ କରରେ ମଲା ମଣିଷ କେବେ ଆପଣ ମୋତେ ବିଶ୍ୱାସ କରନ୍ତୁ ବାପା ମୁଁ ଆପଣଙ୍କୁ ଟଙ୍କା ଦେଇନି କି ଅନୁର ବିଶ୍ୱାସରେ ବିଷ ଦେଇନି ବାପା ସୁମନର ସ୍ୱାମୀ ହେଇନେ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ଆମେ କାହା ବିଶ୍ୱାସରେ ବିଷ ଦେଇନେ ସୁମନ ଆମେ କାହାକୁ ଟଙ୍କା ଦେଇନେ ଆଜ୍ଞା
ओढ़ी कांदुची